ମୁଁ ଏଇ କିଛି ଦିନ ହେବ ମୋ ଜେଜେମାଙ୍କୁ ଭାରି ମିସ୍ କରୁଛି। ସେ ତ ଆଉ ନାହିଁ, ହେଲେ ମୋ ହାତ ରନ୍ଧା ସବୁ ଖାଇବାରେ ତା ସ୍ମୃତି ଅଛି। ବେଳେ ମୋତେ ଯାହା ଖୁଆଉଥିଲା ମୋର ସବୁ ରେସିପି ମନେ ଅଛି। ତା ହାତ ରନ୍ଧାରେ କି ଯାଦୁ ଥିଲା କେଜାଣି, ଯିଏ ବି ଖାଉଥିଲା ବହୁତ ତାରିଫ କରୁଥିଲା। ତା ଖାଇବା ପିଢ଼ିରୁ ଆଜି ପୁରଦିଆ ଗଇଁଠା ପିଠା।